कौन किन सावित्री ଏଠି ସାର୍ଙ୍କର ସପିଂ ଚାଲିଛି ଜିନ୍ସ ଦେଖ ସାର୍ଙ୍କର ସର୍ଟ ଚାଲିଛି ମାନେ ଡିସାଇଡ଼୍ କରୁଛନ୍ତି ପୁଅ ପିଲାଙ୍କର କିଛି କଲର୍ ନଥାଏ ସବୁ ଦେଖୁନାହାନ୍ତି ହ୍ୱାଇଟ୍ ଲାଇଟ୍ ଲାଇଟ୍ କଲର୍ ଫ୍ଲାୱାର୍ ଏଇଭଳିଆ ଆମ ଲେଡ଼ିଜ୍ମାନଙ୍କର ଯେତେ ବଢ଼ିଆ ବଢ଼ିଆ ଥାଏ ସାର୍ମାନଙ୍କର ନଥାଏ ଗୋଟେ ପିନ୍ଧୁଛନ୍ତି ତ ଦେଖାଯାଉ ମିରର୍ ମିରର୍ ସେଠି ପୋଲିସରେ ଯିବ କି ଆଚ୍ଛା ହଁ ଲାଲୁ ଲାଲୁ କହ ଲାଲୁ ଜାଗାରେ ଠିଆ ହେବ କି ଲାଲୁ ପ୍ରସାଦ ଯାଦବ ଭଲ ଲାଗୁଛି ସାର୍ଟଟା କେବେ ହଁ ସେଇଆ ହଁ ତ ଆମେ ମଧ୍ୟମ କଲର୍ ନା ଆମେ ଚଳିବ ଆମର କଲର୍ଟା ଭଲ ନହେଲେ ମରୁନ୍ଟା ଦେଖୁନ ମରୁନ୍ଟା ନାଇଁ ସେଇଟା ମରୁନ୍ଟା ଦେଖ ବର୍ତ୍ତମାନ କନଫ୍ୟୁଜ୍ କେଉଁଟା ନେବେ କିଛି ଡିସାଇଡ଼୍ କରିପାରୁନାହାନ୍ତି ଆକ୍ଚୁଆଲି ପୁଅ ପିଲାମାନଙ୍କର ସତରେ ଡିସାଇଡ଼୍ କରିବାଟା ବହୁତ କଷ୍ଟ କାମ ନାହିଁ କି ହାଫ୍ ଅଛି କି ଭାଇ ବର୍ତ୍ତମାନ ସାର୍ ହାଫ୍ ଦେଖିବେ ହାଫ୍ ସାର୍ଟ ବର୍ତ୍ତମାନ ଆମର ସରିଲା ସାର୍ଙ୍କର ସପିଂ ତ ଚାଲିଲୁ ଆମେ ବର୍ତ୍ତମାନ ଦେଖନ୍ତୁ ମାର୍କେଟ କେତେ ରସ୍ ପୁରା ଏଇଟା ହେଉଛି ସପ୍ ନେମ୍ ଦେଖନ୍ତୁ କ୍ରିମ୍ ସନ୍ ଆଣ୍ଡ କ୍ଲବ୍ କିଏ କିଏ କ'ଣ ଖାଇବା ଆସନ୍ତୁ ଦରକାର କେତେ ରସ ଦେଖନ୍ତି ମାର୍କେଟ ବ୍ୟୁଟି ପାର୍ଲର ବାଲା ସବୁଠୁ ବଡ଼ ବ୍ୟୁଟି ପାର୍ଲର ବାଲା ଦେଖ
ଦେଖାଟିକେ ଖୁସି ମୁଁ ଦେଖା ଏ କାହାର ଏଠି ହେଉଛି ଦେଖନ୍ତୁ ଏଇଟି ଦେଖ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ ମ୍ୟାଡ଼ାମ୍ ଚାଲ ଚାଲ କ'ଣ ଆଣିଲ କ'ଣ ନେଲ ମ୍ୟାଡ଼ାମ୍ ହାପି ଆନିଭର୍ସରୀ ଫ୍ରେମ୍ ସେଇଠି ଦେଖନ୍ତୁ ଆମେ ଗୋଟେ ଟେବୁଲ୍ ବୁକ୍ କରିଛୁ ଆଉ ଆମର ରଶ୍ମିତା ସବୁ କରିଛନ୍ତି ଆମ ପାଇଁ ଥ୍ୟାଙ୍କ ୟୁ ରଶ୍ମିତା ମୋତେ ବଡ଼ ସୁନ୍ଦର ସଜେଇ ଦେଇଛନ୍ତି ଆମର ସବୁ ଭାଇ ଆଉ ରଶ୍ମିତା ସମସ୍ତେ ମିଶି କରୁଛନ୍ତି ଆମ ପାଇଁ
ରଶ୍ମିତାର ହାତ ବାଟିଗଲା। ଖାଇବା ଆସିଗଲା। କ'ଣ କ'ଣ ସବୁ ମଗେଇଛନ୍ତି ପିଲାମାନେ? ଆଉ କିଛି ଆସିନି କି ଯେ? ଆଉ ଗୋଟେ